ବାଳକ ଗୋଟିଏ ରୁମ୍ରେ ରହୁଥିଲା ରାତି ସମୟରେ ଏବଂ ସେ ନିଜ ପାଖରେ ଥିବା ଚାରିଟା ମହମବତୀକୁ ନେଇ ଲଗେଇଦେଲା। ଗୋଟିଏ ରୁମ୍ରେ ରଖିଦେଲା ମହମବତୀ ଚାରିଟାକୁ ଲଗେଇକି। କିଛି ସମୟ ମହମବତୀ ଲାଗିବା ପରେ ତାଙ୍କ ନିଜ ନିଜ ଭିତରେ ଆଲୋଚନା କଲେ ଏବଂ କିଛି ସମୟ ଆଲୋଚନା କଲା ପରେ ପ୍ରଥମ ମହମବତୀ କହିଲା, ମୁଁ ହେଉଛି ଶାନ୍ତି, ଶାନ୍ତିର ପ୍ରତୀକ। କିନ୍ତୁ ଦୁନିଆ ଯାହା ହେଲାଣି, ଲୋକମାନେ କେହି ଆଉ ଶାନ୍ତିରେ ରହୁନାହାନ୍ତି। ସବୁବେଳେ ଲଢ଼ାଇ ଝଗଡ଼ା, ଲୁଟପାଟ, ଚାରିଆଡ଼େ ହିଂସାର ବାତାବରଣ ଖେଳିଯାଇଛି। ତା ମନରେ ଆଉ ଶାନ୍ତି ନାହିଁ। ମୁଁ ଆଉ ଦୁନିଆରେ ରହିପାରିବି ନାହିଁ। ମୋର ଆଉ କେଉଁ ଜାଗାରେ ସ୍ଥାନ ହିଁ ନାହିଁ। ଠିକ୍ ଏତିକି କହି ପ୍ରଥମ ମହମବତୀ ଲିଭିଗଲା। ତାପରେ ଦ୍ୱିତୀୟ ମହମବତୀର ପାଳି ପଡ଼ିଲା। ଦ୍ୱିତୀୟ ମହମବତୀ କହିଲା, ମୁଁ ହେଉଛି ବିଶ୍ୱାସ। କିନ୍ତୁ ଦୁର୍ଭାଗ୍ୟ, ଲୋକମାନେ ଏବେ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ସମସ୍ତେ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି, ପ୍ରମାଣ ଖୋଜୁଛନ୍ତି। ପ୍ରମାଣ ଥିଲେ ବି ମଧ୍ୟ କେହି କାହା ଉପରେ ବିଶ୍ୱାସ ରଖୁନାହାନ୍ତି। ବର୍ତ୍ତମାନ ସମସ୍ତେ ମିଛ, ଧୋକାବାଜ, ବେଇମାନ। ମୋ ସ୍ଥାନ ସେମାନେ ଅଧିକାର କରିଦେଲେ ନା। ମୁଁ ଏଠାରେ ରହିକି ଲାଭ କ'ଣ? ଏତିକି କହି ଦ୍ୱିତୀୟ ମହମବତୀ ଲିଭିଗଲା। ତାପରେ ତୃତୀୟ ମହମବତୀ କହିବା ଆରମ୍ଭ କଲା। ତୃତୀୟ ମହମବତୀ ହେଉଛି ପ୍ରେମ। ତୃତୀୟ ମହମବତୀ ବହୁତ ଦୁଃଖରେ କହିବାକୁ ଲାଗିଲା, ଆଗ ଲୋକମାନଙ୍କର ସମସ୍ତେ ସମସ୍ତଙ୍କ ପ୍ରତି ପ୍ରେମ ଥିଲା, ଭଲ ପାଇବା ଥିଲା, ସ୍ନେହ ଆଦର ଥିଲା। କିନ୍ତୁ ଏବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ। ବ୍ୟସ୍ତତା ଯୋଗୁଁ ଲୋକମାନେ କେହି କାହାକୁ ସମୟ ଦେଇପାରୁନାହାନ୍ତି। ଧୀରେ ଧୀରେ ଭଲ ପାଇବା ନିଜ ନିଜ ଭିତରେ କମୁଛି, ଦୂରତା ବଢ଼ୁଛି। କିନ୍ତୁ ସ୍ୱାର୍ଥପର, ଘୃଣା ସବୁ ପାଇଁ ଆଜି ପ୍ରେମ ଉଭେଇ ଯାଇଛି। ମୋତେ ଆଉ ରହିବା ଠିକ୍ ହେବ ନାହିଁ। ତୃତୀୟ ମହମବତୀ ଲିଭିଗଲା। ଠିକ୍ ତୃତୀୟ ମହମବତୀ ଲିଭିବା ସମୟରେ ବାଳକ ଜଣକ ରୁମ୍କୁ ପ୍ରବେଶ କଲା। ଦେଖିଲା ଚାରିଟା ମହମବତୀ ଲଗେଇଥିଲା, ତିନିଟା ଲିଭିଗଲାନି, ଆଉ ଗୋଟେ ଅଛି। ମନ ଦୁଃଖ କଲା, ଉଦାସ ମନରେ କହିଲା, ଚାରିଟା ଯାକ ମହମବତୀ ମୋତେ ୟା ଭିତରୁ ତିନିଟା ଅଧା ବାଟରେ ହାତ ଛାଡ଼ିଦେଲେ। ମୋ ସହିତ ଶେଷ ପର୍ଯ୍ୟନ୍ତ ରହିବା ଦରକାର, କିନ୍ତୁ ତିନିଟା ଲିଭିଗଲାନି, ଆଉ ଗୋଟେ ଅଛି, ଇଏ ବି କେତେବେଳେ ଲିଭିଯିବ। ମୁଁ କ'ଣ କରିବି? ମନେ ମନେ ଚିନ୍ତା କଲା, ଦୁଃଖ ପ୍ରକାଶ କଲା। ଉଦାସ ଚେହେରା ଦେଖି ଚତୁର୍ଥ ମହମବତୀ କହିଲା ବାଳକ ଜଣକୁ, ତମେ ଟେନସନ୍ ହୁଅ ନାହିଁ, ଘବରାଅ ନାହିଁ, ବିଚଳିତ ହୁଅ ନାହିଁ। ମୁଁ ହେଉଛି ଆଶା, ତୁମେ ତୁମ ସହିତ ଅଛି। ଯେତେବେଳେ ଯାଏ ମୁଁ ଜଳୁଛି, ମୋତେ ନେଇକି ଆଉ ତିନିଟା ମହମବତୀକୁ ଲଗାଇ ଦିଅ। ଚତୁର୍ଥ ମହମବତୀର କଥା ଶୁଣି ବାଳକର ଆତ୍ମବିଶ୍ୱାସ ବଢ଼ିଗଲା। ବାଳକ ଆଶା ସହିତ ଶାନ୍ତି, ବିଶ୍ୱାସ, ପ୍ରେମକୁ ଆଲୋକିତ କଲା। ଏ ବହୁତ ଛୋଟିଆ କାହାଣୀ, କିନ୍ତୁ ଏଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଜୀବନରେ ସବୁବେଳେ ସମାନ ସମୟ ନଥାଏ। କେତେବେଳେ ଆଲୋକ ହୁଏ ତ କେତେବେଳେ ଅନ୍ଧାର ହୁଏ। ଯେତେବେଳେ ଜୀବନରେ ଅନ୍ଧାର ଆସେ, ମନରେ ଅଶାନ୍ତି ହୋଇଯାଏ, ବିଶ୍ୱାସ ରହେ ନାହିଁ। ଦୁନିଆ ସବୁ ସମସ୍ତ ପାଇଁ ଦୂରତ୍ୱ ଲାଗିଯାଇଥାଏ, ପର ଲାଗିଯାଇଥାଏ। ସେତେବେଳେ ଆଶାର ମହମବତୀ ଜଳାଇବା ଆବଶ୍ୟକ। ଯେତେବେଳେ ଆମକୁ ଚାରିଦିଗ ଅନ୍ଧକାର ଦେଖାଯିବ, ସେତେବେଳେ ଆମେ ଆଶାକୁ ମନ ଭିତରେ ରଖିବା ଆବଶ୍ୟକ। ଯେତେବେଳେ ଯାକେ ଆଶା ମନରେ ଅଛି, ଆଲୋକ ନିଶ୍ଚୟ ଫେରିବ, ଫେରି ଆସିବ। ଜୀବନରେ କେବେ ଅନ୍ଧାର ହେବନି। ଆଶାକୁ ଜଳେଇକି ଜୀବନରେ ରଖିଲେ ସବୁକିଛି ଆମେ ଫେରିକି ପାଇବା। ତେଣୁ ମନରୁ ଆଶାକୁ ସବୁବେଳେ ରଖିଥାଉ, ମନ ଭିତରେ ଆଶା ସବୁବେଳେ ବାନ୍ଧିକି ରଖିଥାଅ, ନିଶ୍ଚୟ ସବୁ ଜିନିଷ ଫେରିକି ପାଇବେ। ଧନ୍ୟବାଦ ଦୋସ୍ତ।